ଚାଚା ନେହେରୁଙ୍କ ଜନ୍ମଦିନ ଆଜି, ଆଜି ପରା ଶିଶୁ ଦିବସ। ନେହେରୁଙ୍କ ସ୍ୱପ୍ନ ନବ ଭାରତର ପୂରା କରିବେ ଶିଶୁ ହିଁ ଅବଶ୍ୟ। କେତେ ସୁନ୍ଦର ଦୁନିଆ ତାଙ୍କର, କେତେ ମିଠା ତାଙ୍କ ହସ। ଶିଶୁଙ୍କ ହୃଦୟେ କରିଥାନ୍ତି ସଦା ସ୍ୱୟଂ ଈଶ୍ୱର ବାସ। କୁନି କୁନି ଫୁଲ ଅମୂଲ ଯେ ମୂଲ ଫୁଟିଛି ଆମ ପ୍ରଗଣାରେ। ଚହଟାଇ ବାସ ଆମ ଚତୁପାର୍ଶ୍ୱ ନିଅନ୍ତି ମନ ମୋହିରେ। ସେହି ଫୁଲ ଆଉ କେହି ନୁହେଁ ଆନ, ଆମ ଶିଶୁପୁତ୍ର କନ୍ୟା। ଗୁଣରେ, ଜ୍ଞାନରେ ଅବା ସେ କଳାରେ ସର୍ବତ୍ରେ ସେ ନିପୁଣା। ଦୂର ଦିଗନ୍ତରେ ହଜିଗଲେ ରବି, ମାଡ଼ି ଆସେ ଯେ ଅନ୍ଧାର। ଅନ୍ଧାରକୁ ଭେଦି ଆଲୋକ ଆଣିବେ ଆମ ଏ କୁନି ଫୁଲହାର। ଗୋଲାପ ହେଉ କି ରଜନୀଗନ୍ଧା, ହେଉ ଅବା ଘାସ ଫୁଲ, ସବୁରି ଫୁଲର ବାସନା ଭିନ୍ନ, ସେ ମୂଲର ନାହିଁ ତୁଲ। ସଭିଏଁ ହରସେ ପ୍ରୀତି ସ୍ରୋତେ ଭାସି ଗଢ଼ନ୍ତି ଫୁଲର ମେଳା। ବ୍ୟକ୍ତିତ୍ୱ ବିକଶି ଆରତ ସେ ତ୍ରାସେ ଆଜିର ଏ ଶିଶୁ ଚପଳା। ପରିସ୍ଥିତି ଯେବେ ହେବ ପ୍ରତିକୂଳ, ଝାଉଁଳି ଯାଅନା ଫୁଲ। ସଫଳତା ତୁମ ହେବ ଯେ ଅଧୀନ, ବୁଝିଲେ ନିଜର ମୂଲ। ଆଜିର ଭ୍ରଷ୍ଟ ଯୁବ ସମାଜରେ କର ତୁମେ ଜ୍ଞାନ ସଞ୍ଚାର। ଜୀବନର ଲକ୍ଷ୍ୟ ଲବ୍ଧ କରି ତୁମେ କର ଦୂର ଅନ୍ଧକାର। ନେହେରୁଙ୍କ ସ୍ୱପ୍ନ ସାକାର କରିବା, ଗଢ଼ିବା ସୁନାର ଭାରତ। ଉନ୍ନତିର ଆମେ କର୍ଣ୍ଣଧାର ହେବା, ହସିବ ଆମ ଭବିଷ୍ୟତ। ରାଷ୍ଟ୍ର ବାଟିକାର ଫୁଲ ଭିତରେ ଚାଚା ନେହେରୁ ଥିଲେ ଗୋଟିଏ। ତାଙ୍କ ଜନ୍ମ ଦିନକୁ ଆମେ ଶିଶୁ ଦିବସ ରୂପେ ପାଳୁ ସଭିଏଁ। ଭାରତ ମାଆର ସୁପୁତ୍ର ସେ ଥିଲେ, ନିଆରା ତାଙ୍କର ଗାଥା। ସାରା ଜଗତକୁ ଶିଖାଇଲେ ସିଏ ଶାନ୍ତି ମୈତ୍ରୀର ବାର୍ତ୍ତା। ଜୀବନରେ ଯେତେ ଥାଉ ଧନଜନ, ନଥିଲେ କି ହେବ ଜ୍ଞାନ? ଜ୍ଞାନ ବିନା ଚକ୍ଷୁ ଅନ୍ଧ ସମସିନା, ଜାଣି ରଖ ଶିଶୁଗଣ। ଆଜିର ଶିଶୁ କାଲିର ନାଗରିକ, ଶିଶୁଙ୍କୁ କରିବା ସବଳ। ନାଗରିକ ହୋଇ ଦେଶ ମାତୃକାର ଶରୀରେ ଭରିବେ ବଳ, ଶରୀରେ ଭରିବେ ବଳ।